नमस्कार। किछि दिन हबो ओडिसा रे किछि लोक माने संविधान रो आळो देकि बहुत धार्मिक भावना कोठारघात करुछंती। तो वास्तव रे कोन ये संविधान रे हिंदू संस्कृति वा परंपरा को नष्ट कला भलिया किछि उल्लेख अछि ना देवादेवी को पूजा न करिवा किछि उल्लेख अछि। आज आम आलोचना करिवा आम सहित अछंती हिमांशु होता भाई। नमस्कार। नमस्कार। आम संविधान जो कहा जाऊँ भारतीय संविधान मान आम तो समस्त संविधान देखने कि पढ़ने आप मतामत अच्छे मतामत प्रथम भारतीय संविधान आप देखिथे जो माननीय मोदी जी प्रधानमंत्री भाव जो से संसद को प्रवेश कले से संसदर प्रथम पहाचरे मुंडिया मारी कहीं संसद को आमर धर्म संसद ধর্ম সংসদ রূপে তাকু মানিছু আমি এবং আমার যে সংবিধান কথা কথার আজিকালি যেভাবে বিভিন্ন বিরোধী ঠার আরম্ভ করে সহরি নকসল পর্যন্ত সেমানে যে সংবিধান না নৌছন্তি প্রকৃতরে সে সংবিধান কু দেখিবা লোক বহুত বিরল আপনাদের মিলবে। সংবিধান সহিত হিন্দুত্ব এবং হিন্দু দেবাদেবীঙ্কর সংস্কার এবং রীতিনীতি এটা বহুত পুঙ্খানুপুঙ্খ ভাবে জড়িত আছে। প্রথম কথা যে যে প্রিয়াম্বল আছে বা প্রচ্ছদ পট যেটা আমার কুয়া যায় ফোর ওয়ার্ডস সংবিধানর সে প্রিয়াম্বলরে প্রথমে যেটা উল্লেখ করা যাইছি সেটা হচ্ছে ইন্ডিয়া যাহাকু কি ভারত কুয়া যায় এমানে ভারতকু ইন্ডিয়া করে দিয়েছেন সেটা গলা প্রথম। দ্বিতীয় আপনার কহিলেন যে হিন্দু দেবাদেবী সহিত সংবিধানর কিছু সম্পর্ক রয়েছে না না বহুত গভীরভাবে কেবল আমার দেবাদেবী মানক সহিত নুহে সনাতন সংস্কৃতি সহিত সিন্ধু অববাহিকার হি সনাতনী সংস্কৃতি জন্ম নেইছে এইটা আমি ইতিহাস বি কুচি এবং আমার যদি আমি পুরোনা রাজরাজুড়া শাসন সময়কে আমি চালি যা যেটা কি আমার ইতিহাসের উল্লেখ অ পৌরাণিক উল্লেখ ভুলে যাঁতু সেথিরে মধ্যে আমার প্রথম সভ্যতা যেটা লা যেমন আমি মানুছে যে প্রথম ধর্ম হল সনাতন ধর্ম সেইভাবে প্রথম সভ্যতা যদি গোটিয়ে লা পৃথিবী সেটা লা মহেঞ্জোদারো এবং হরপ্পার যে সভ্যতা মিলি সিন্ধু নদী কূলর অববাহিকার যে সভ্যতা মিলি সেইটাকু প্রথম সভ্য সমাজ বলে মানিছেন। সংবিধানর প্রথম খণ্ড বা প্রথম অধ্যায় পার্ট ওয়ান তার উপরে আমার সংবিধানর যে বহি যে রয়েছে সংবিধান বহিরে কিছু চিত্র মধ্য রয়েছে প্রথম অধ্যায় যে সংবিধানর অছি তার যে চিত্রটি রয়েছে সেথিরে আমার মহেঞ্জোদার হরপ্পারে যে মিলিথিবা বিভিন্ন প্রকার আপনার দেখিথিবে গোটিয়ে বৃষভর যে ছবি সেইটা প্রথম খণ্ডরে রয়েছে। দ্বিতীয় খণ্ড যেতবে আরম্ভ হচ্ছে তার উপরে যে আপনার দেখা মিলব চিত্র রয়েছে সেই চিত্রে পরিপ্রকাশিত হচ্ছে হিন্দুত্বর ঝলক মুনি ঋষি মানে বসিছেন এবং সেমানে যজ্ঞ করছেন যজ্ঞরে আহুতি দৌছেন সেটা কু ধর্মরে যায় সনাতন সংস্কৃতি এবং হিন্দু ধর্মরে হি আমার সেই যজ্ঞ বা পূজা করা যায়। তৎসহিত আপনার দেখিবে সেই দ্বিতীয় ভাগের সেই চিত্রে লোকটি বসিছি তা ঘর সামনারে সে তার কিছু কার্যরে মগ্ন অছি তো তার দ্বারর অপর দিগরে গোটি হরিণটি বসিছি যেটা কি আমার উল্লেখ করুচি হিন্দুত্বর গোটে বহুত বড় সংস্কৃতি এবং আমার প্রচলিত প্রথা জীবে দয়া হরিণ মানে বন্য জন্তু মানে মধ্যে আমার সংস্কৃতির এভাবে প্রভাবিত হেউথিলে যে সেমানে সেমানকর হিংস্রত্ব বা নিজের ডর ভয় ছাড়িকি মধ্যে মনুষ্যঙ্ক সমাজরে বসবাস করিবাকু আসুথিলে যাহাকু কি সনাতন সংস্কৃতির এক ঝলক মানিছু আমি। তৃতীয় অধ্যায় হচ্ছে ফন্ডামেন্টাল রাইটস মৌলিক অধিকার এই যে মৌলিক অধিকার যে তৃতীয় অধ্যায় বা তৃতীয় ভাগ রয়েছে সংবিধানর তার উপরে যে চিত্র রয়েছে
ଆଜିକାଲିର ଯେଉଁ କଥା କଥାରେ ସମ୍ବିଧାନର ନାଁ ନଉଥିବା ଏବଂ ଭଗବାନଙ୍କୁ ବିଶ୍ୱାସ କରୁନଥିବା ଶ୍ରୀରାମଙ୍କ ନାମ ନବାରେ ବି ଯେଉଁମାନଙ୍କୁ ଅପମାନ ବୋଧ ହେଉଛି ସେମାନଙ୍କର ଜାଣିବା ପାଇଁ କହୁଛି ଯେ ତୃତୀୟ ଭାଗରେ ଯେଉଁ ଛବି ରହିଛି ଯେ ତୃତୀୟ ଅଧ୍ୟାୟ ବା ମୌଳିକ ଅଧିକାରର ଆରମ୍ଭ ପ୍ରାରମ୍ଭ ପ୍ରଭୁ ଶ୍ରୀରାମ ସାଙ୍ଗରେ ସୀତାମାତା ଏବଂ ପଛରେ ଭ୍ରାତା ଲକ୍ଷ୍ମଣ ଏ ଚିତ୍ରଟି ରହିଛି ରାମାୟଣର ଚିତ୍ର ଅଛି ରାମାୟଣ ଚିତ୍ର ରହିଛି ତେଣୁ ରାମାୟଣର ଯେଉଁ ସଂସ୍କୃତି ରାମ ରାଜ୍ୟ ରାମ ରାଜ୍ୟରେ ପ୍ରତ୍ୟେକ ରାଜ୍ୟ ବାସିନ୍ଦାଙ୍କର ଅଧିକାରକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁଭଳି ଅକ୍ଷୁର୍ଣ୍ଣ ରଖୁଥିଲେ ସେଇଭଳି ଅକ୍ଷୁର୍ଣ୍ଣ ରଖିବା ପାଇଁ ଭାରତର ପ୍ରତ୍ୟେକ ସ୍ୱାଧୀନ ନାଗରିକର ସେଇ ମୌଳିକ ଅଧିକାର ଗୁଡ଼ିକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଥରେ ଚାଲି ରାମ ରାଜ୍ୟ ଗଠନ ପାଇଁ ଏଇ ସବୁ ଧାରା ଗୁଡ଼ିକ ପ୍ରଣୀତ କରାଯିବାର ମାନେ ହିଁ ହେଲା ସେ ଚିତ୍ର। ସ୍ୱର୍ଗୀୟ ଆମ୍ବେଦକର ସାହେବଙ୍କୁ ଯେତେ ଯାହା କହିଲେ ମଧ୍ୟ ଯିଏ ସମ୍ବିଧାନକୁ ପାଠ କରିଛି ଏବଂ ସମ୍ବିଧାନର ବିଭିନ୍ନ ଚିତ୍ର ଏବଂ ତତ୍ ସହିତ ଯେଉଁ ଧାରା ଗୁଡ଼ିକ ଏବଂ ଯେଉଁ ଅଧିନିୟମ ଗୁଡ଼ିକ ଲେଖାଯାଇଛି ଯଦି ତାକୁ ଠିକ୍ ସେ ଅଧ୍ୟୟନ କରାଯାଏ ତାହେଲେ ତାର ପ୍ରଚ୍ଛଦ ପଟରେ ଗୋଟିଏ ଅଧିନିୟମର ପ୍ରଚ୍ଛଦ ପଟରେ କ'ଣ ରହିଛି ଆପଣ ଖାଲି ଗୋଟିଏ ଦେଖନ୍ତୁ ଯେ ସମ୍ବିଧାନର ସଂଶୋଧନ ଏ ଜିନିଷଟି ମଧ୍ୟ ଆମ୍ବେଦକର ଜୀ ତା ଭିତରେ ରଖି ଯାଇଥିଲେ ଯାହାର ସୁଫଳ ଏବେ ଆମକୁ ମିଳୁଛି ସମ୍ବିଧାନରେ ଆମେ ସଂଶୋଧନ କରିପାରୁଛୁ। ତେଣୁ ଏଥିରେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଅବଦାନ ବହୁତ ପ୍ରଚ୍ଛନ୍ନ ଭାବେ ରହିଛି। ହିନ୍ଦୁତ୍ୱ ଏବଂ ସନାତନ ସଂସ୍କୃତିକୁ ଆମର ସମ୍ବିଧାନ ମାଧ୍ୟମରେ ଭବିଷ୍ୟତ ପିଢ଼ି ପାଇଁ ଉଜାଗର କରିଯିବାକୁ ଅମର କରିଯିବାକୁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି ସେ ପ୍ରଚେଷ୍ଟା ପାଇଁ ଆମେ ସନାତନ ଧର୍ମ ତରଫରୁ ବାବା ସାହେବଙ୍କ ନିକଟରେ ଚିର ଋଣୀ ରହିବା ଉଚିତ। ସମସ୍ତେ କୁହନ୍ତି ଯେ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ, କିନ୍ତୁ ଗୋଟିଏ କଥା ଏଠି ବି କହିବାକୁ ଚାହିଁବି ଯେ ପ୍ରକୃତରେ ଆମର ଯେଉଁ ପ୍ରଥମ ସମ୍ବିଧାନଟି ଥିଲା ସେଇଠି ହସ୍ତଲିଖିତ ଥିଲା ଏବଂ ସେ ହସ୍ତଲିଖିତ କାହା ହାତରେ ଲେଖାଯାଇଥିଲା ସେ ଲିଥୋଗ୍ରାଫି, ସେ ଲିଥୋଗ୍ରାଫର ଯିଏ ଏଟାକୁ ମନୋଲିଥିକରେ କରାଯାଇଥିଲା, ତ ସେ ଲିଥୋଗ୍ରାଫି ଇଂରାଜୀ ଏବଂ ହିନ୍ଦୀରେ ହେଇଥିଲା। ତାକୁ କିଏ କରିଥିଲା ତାକୁ ହୁଏତ ଏମାନେ ଯେଉଁମାନେ ସମ୍ବିଧାନ ନାଁ ନଉଛନ୍ତି ସେମାନେ ତାଙ୍କ ନାଁ ବି ଜାଣିନଥିବେ। ସ୍ୱର୍ଗୀୟ ପ୍ରେମ ବିହାରୀ ନାରାୟଣ ରାୟଜାଦା ତାଙ୍କୁ ଦିଆଯାଇଥିଲା ତାଙ୍କର ଅକ୍ଷର, କାହିଁକିନା ସମ୍ବିଧାନର ଯେଉଁ ଅକ୍ଷର ଅଛି ଆପଣ ଦେଖିବେ ସେଟା ମନୋଲିଥିକରେ ଅଛି। ତେଣୁ ସେଇଭଳି ଅକ୍ଷରରେ ପରିଷ୍କାର ଭାବେ ତାକୁ ଲେଖିବା ଏବଂ ତା ସହିତ ବିଭିନ୍ନ ପ୍ରକାର, ଆପଣ ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଭୁଲିଲି, ତାର ଯେଉଁ ପ୍ରଥମ ପୃଷ୍ଠା ରହିଛି ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ରହିଛି ଏବଂ ତାପରେ ଯେଉଁ ପେଜ୍ଟି ରହିଛି ଯେଉଁଥିରେ ପ୍ରିଆମ୍ବଲ୍ ଲେଖାଯାଇଛି ବା ଫରୱାର୍ଡ଼ସ୍ ଲେଖାଯାଇଛି, ତାର ଚାରି କୋଣରେ ଚାରୋଟି ଜୀବଙ୍କର ରହିଛି ଚିତ୍ର ଏବଂ ସେ ଚାରୋଟି ଜୀବ ହେଉଛନ୍ତି ପ୍ରଥମେ ବୃଷଭ, ତାପରେ ହାତୀ, ତାପରେ ଅଛନ୍ତି ସିଂହ ଏବଂ ତାପରେ ଘୋଡ଼ା। ଏ ଚାରିଟା ଯାକ ଆମର ହିନ୍ଦୁ ଧର୍ମର ଅଶ୍ୱ ଐରାବତ ସିଂହ ସିଂହ ଏବଂ ବୃଷଭ, ହଁ, ତେଣୁ ଐଶ୍ୱ ଅଶ୍ୱର ମଧ୍ୟ ଆମର ରହିଛି। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ବି ଆମର ଧର୍ମର ଯୁଦ୍ଧ ହେଇଛି ସେଥିରେ ଅଶ୍ୱ ବାହିନୀର ନିଶ୍ଚିନ୍ତ ଭାବେ ଉଲ୍ଲେଖ ରହିଛି, ସେଇଭଳି ଐରାବତ ଏବଂ ସିଂହ ସିଂହ ବାହିନୀ ମା ବୃଷଭ ଏବଂ ବୃଷଭ ହେଲା ଆମର ଦେବାଦିଦେବ ମହାଦେବଙ୍କର ବାହନ, ତେଣୁ ନିଶ୍ଚିନ୍ତ ଭାବେ ପ୍ରଚ୍ଛନ୍ନ ପଟରେ ସେଇଟା ରହିଛି ଏବଂ ସବୁ ଜାଗାରେ ପଦ୍ମର ଫୁଲ, ଆପଣ ସେ ତାର ତାର ଯେଉଁ ରହିଛି ମାର୍ଜିନ ରହିଛି ପ୍ରତ୍ୟେକ ପୃଷ୍ଠାର ଯେଉଁ ମାର୍ଜିନ ରହିଛି ପ୍ରତ୍ୟେକ ମାର୍ଜିନରେ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଯିବ ଯେ ପଦ୍ମ ଫୁଲ ରହିଛି, ଗୋଲାପ ଫୁଲ ନାହିଁ। ଶ୍ରୀକୃଷ୍ଣଙ୍କର ଶ୍ରୀକୃଷ୍ଣଙ୍କର ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ଗୀତାରେ ଯେଉଁ ତାଙ୍କର ଯେଉଁ ମୁଖ ନିଃସୃତ ବାଣୀ, ତାଙ୍କ ମୁଖ ନିଃସୃତ ବାଣୀକୁ ଆମେ ଶ୍ରୀମଦ୍ ଭଗବତ ଗୀତା ହିସାବରେ ମାନିଛୁ। ଆଜିକାଲି ହିନ୍ଦୁତ୍ୱ ବା ହିନ୍ଦୁମାନଙ୍କୁ ଧମକ ଦଉଥିବା ସମ୍ପ୍ରଦାୟମାନେ ହୁଏତ ଭୁଲି ଯାଇଛନ୍ତି ଯେ ଆମର ଧର୍ମଗ୍ରନ୍ଥ ଗୋଟିଏ ରଣାଙ୍ଗନ କୁରୁକ୍ଷେତ୍ରରୁ ହିଁ ସୃଷ୍ଟି ହେଇଛି। କୁରୁକ୍ଷେତ୍ର ଯୁଦ୍ଧରେ ଯେତେବେଳେ ନିଜ ଲୋକଙ୍କୁ ଦେଖି ବୀର ଅର୍ଜୁନ ଗାଣ୍ଡିବ ଛାଡ଼ିଦେଲେ ଏବଂ ଦୁଃଖରେ ବସି ପଡ଼ିଲେ ମୋ ନିଜ ଲୋକଙ୍କୁ ମୁଁ କେମିତି ମାରିବି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ବିଶ୍ୱରୂପ ତାଙ୍କୁ ଦେଖେଇଥିଲେ ଏବଂ ସେଇ ସମୟରେ ତାଙ୍କ ମୁଖ ନିଃସୃତ ଯେଉଁ ବାଣୀ ଥିଲା
ସେଇଟା ହିଁ ହେଲା ଶ୍ରୀମଦ୍ ଭଗବତ ଗୀତା। ସମ୍ବିଧାନରେ ଗୋଟେ ପେଜ୍ ଯେମିତି ଅଛି କି କୃଷ୍ଣ ଅର୍ଜୁନ ତାଙ୍କର ଯୋଉ ମହାଭାରତର ଗୋଟେ କିଛି ଦୃଶ୍ୟ ଛବି ଅଛି, ତାର ସେ ଛବିଟି ରହିଛି। ତାର ସେ ଛବିଟି କେବଳ ଆପଣଙ୍କୁ ସମ୍ବିଧାନରେ ନୁହେଁ, ଇଣ୍ଟରନେଟ୍ରେ ଆପଣ ଯେବେ ବି ଆପଣ ଯିବେ ପାର୍ଲିଆମେଣ୍ଟ ବା ଆମର ସଂସଦ ଭବନ ଯେବେ ବୁଲିବାକୁ ଯିବେ, ସଂସଦ ଭବନରେ ମଧ୍ୟ ପୁରୁଣା କଳାକୃତି ଭିତରେ ଆପଣ ଦେଖିବାକୁ ପାଇବେ ଯେ ଏଇଭଳି କେବଳ ଦ୍ୱାପର, କେବଳ ସତ୍ୟ ବା କେବଳ ତ୍ରେତୟ ନୁହେଁ, ପ୍ରତ୍ୟେକ ଯୁଗର ବର୍ଣ୍ଣିତ ଇତିହାସ ତା ମଧ୍ୟରେ ସାଇତିକି ରଖାଯାଇଛି। ତ ଆପଣ କହିବା କଥା ଭାରତୀୟ ସମ୍ବିଧାନ ହିନ୍ଦୁ ଦେବାଦେବୀ ବା ସନାତନ ପରମ୍ପରାକୁ ଛାଡ଼ିକି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। କେମିତି ହେଇପାରିବ? ଯେଉଁ ସମୟରେ ସମ୍ବିଧାନ ପ୍ରଣୀତ ହେଲା 1949 ମସିହା 26 ନଭେମ୍ବରରେ ଏଇଟା ସଂସଦରେ ଅନୁମୋଦିତ ହେଇଗଲା, ଦୁଇ ଠିକ ଦୁଇ ମାସ ପରେ January 26, 1950ରେ ଏହାକୁ ଆମର ସମ୍ବିଧାନ ରୂପେ ଗୃହୀତ କରି ନିଆଗଲା ସାମ୍ବିଧାନିକ ଭାବେ। ଯେତେବେଳେ ସେଇ ସମୟରେ ଭାରତର ଲୋକ ସଂଖ୍ୟା ଯାହା ଥିଲା ତନ୍ମଧ୍ୟରୁ ହୁଏତ 90% ଥିଲେ ଆମର ହିନ୍ଦୁ ବା ସନାତନ ଧର୍ମୀ। ତେଣୁ ହିନ୍ଦୁ ଧର୍ମର ଗୋଟିଏ ଦେଶ ଆମର ସମ୍ବିଧାନର କୌଣସି, ଆପଣ ସମ୍ବିଧାନର ଯଦି ମୂଳ ପ୍ରତିରୂପ ଯେଉଁଟା ମିଳୁଛି ଏବେ ମଧ୍ୟ ମିଳୁଛି, ତାକୁ ଆପଣ ନିଜ ଆଣି ମଧ୍ୟ ପାରିବେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଇଟାର ଦବାର ତାର ରଖିଛି, ତାର ପ୍ରାବଧାନ ରଖିଛି ଆପଣ କେଉଁଭଳି ଭାବେ ତାକୁ ରଖିବେ, ଯେମିତି ଆପଣ ଗୋଟେ ରାଷ୍ଟ୍ରଧ୍ୱଜକୁ ଆପଣ ବ୍ୟବହାର କରନ୍ତି ତାର ମଧ୍ୟ ବ୍ୟବହାର ରଖାଯାଇଛି। ତ ଆମର ମେନ୍ ଜିନିଷ ହେଲା ଯେ ଯେତେବେଳେ 90% ଲୋକ ଯେଉଁ ଧର୍ମର ସେ ଧର୍ମକୁ ଛାଡ଼ିକି ସେ ଦେଶ ପାଇଁ ବା ସେ ରାଷ୍ଟ୍ର ପାଇଁ କୌଣସି ସମ୍ବିଧାନ ବା କୌଣସି ଆଇନ କାନୁନ ପ୍ରଣୀତ କରିବାକୁ ଆଉ ଜଣେ ଭାବିବ ବା କେମିତି? ତ ଆପଣଙ୍କ କହିବା କଥା ହେଉଛି ବର୍ତ୍ତମାନ ଯେଉଁମାନେ ସମ୍ବିଧାନର ଦ୍ୱାହି ଦେଇକି ହିନ୍ଦୁ ପରମ୍ପରା ବା ସଂସ୍କୃତିକୁ କୋଠାରଘାତ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ ଥରଟେ ସମ୍ବିଧାନର ସମସ୍ତ ପୃଷ୍ଠା ଉପରେ ନଜର ପକାଇବା ନିହାତି ଦରକାର। କାରଣ ଆପଣ ଯେତିକି ତଥ୍ୟ ବର୍ତ୍ତମାନ ଉପସ୍ଥାପନ କଲେ ସବୁ ତଥ୍ୟରୁ ଏଇଆ ଜଣାପଡ଼ିଲା ଯେ ସମ୍ବିଧାନ ହିନ୍ଦୁ ପରମ୍ପରା ସଂସ୍କୃତି ବିନା ତିଆରି ହେଇନି, କେଉଁଠି ନା କେଉଁଠି ତା ସହିତ ଯୋଡ଼ି ହେଇକି ତିଆରି ହେଇଛି। ନିଶ୍ଚିନ୍ତ ଭାବେ ଯୋଡ଼ି ହୋଇକି ନୁହେଁ, ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇକି ହିଁ ଏହାକୁ ପ୍ରସ୍ତୁତ କରାଯାଇଛି। ଏହାକୁ ପ୍ରସ୍ତୁତ କରାଗଲା ପରେ ଏହାକୁ ବିକୃତ କରିବାର ମାନସିକତା 1974 ମସିହାରେ ସେଥିରେ ଧର୍ମ ନିରପେକ୍ଷ ୱାର୍ଡକୁ ପୁରା ଯାଇଛି। ଆଚ୍ଛା ଆଚ୍ଛା, ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ଏହାକୁ କେବେ ହେଲେ ସମ୍ବିଧାନରେ ଏହାକୁ କରାଯାଇ ନାହିଁ। ତାହେଲେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଯେଉଁମାନେ ଫଲୋ କରୁଛନ୍ତି ବା ଅନୁସରଣ କରୁଛନ୍ତି ଏବଂ ତାଙ୍କୁ ଅନୁସରଣ କରିକି ଯଦି ଆପଣ ସନାତନ ସଂସ୍କୃତି ସମ୍ପୂର୍ଣ୍ଣ ବିରୋଧରେ କହୁଛନ୍ତି ତାହେଲେ ଆପଣ କେଉଁଠି ନା କେଉଁଠି ଭୁଲ କରୁଛନ୍ତି।